ଦେଖନ୍ତୁ ଆମର ଚାରିଦେବା ଦାବି ନେଇ ଆଜି ବନ୍ଦ ଡାକରା ଆମେ ଦେଇଛୁ ଆଉ ପ୍ରାୟ ମାଲକାନଗିରି ଜିଲ୍ଲାବାସୀ ସମସ୍ତଙ୍କୁ ସମର୍ଥନ କରିଛନ୍ତି ଏବଂ ବନ୍ଦ କରିଛନ୍ତି ସେଥିରୁ ଷଷ୍ଠ ଅନୁମାନ କରାଯାଏ ଯେ ଦାବି ଆମର ଯେଉଁ ସବୁ ଅଛି ନିଶ୍ଚିତ ଭାବରେ ଠିକ୍ ଦାବି ଆଉ ଆମେ ଠିକ୍ ଦାବି ଉପସ୍ଥାପନ କରିଛୁ ଆଉ ଆମର ଦାବି ଗୁଡ଼ିକ ହେଲା ଯେ ମାଲକାନଗିରି ଜିଲ୍ଲାରେ ଯେଉଁ ମେଡ଼ିକାଲ ଗୋଟିଏ ଅଛି ସେଠି 100ରୁ ଅଧିକା ଡାକ୍ତର ନାହାନ୍ତି ତା ସହିତ ଆପଣଙ୍କର ପ୍ଲେଟଲେଟ୍ ମେସିନ୍ ସେଠି ନାହିଁ ଡେଙ୍ଗୁ ରୋଗୀମାନଙ୍କୁ ଚିକିତ୍ସା କରିବା ପାଇଁ ଡାଲିସିସ୍ କରିବା ପାଇଁ ପ୍ରାୟ 20ଟା ମେସିନ୍ ରହିବା କଥା ମାତ୍ର 6ଟା ମେସିନ୍ ଅଛି ଆଉ ଆପଣ ଦେଖିବେ ବ୍ଲଡ଼୍ ବ୍ୟାଙ୍କ ଗୋଟେ ଯେଉଁଟାକି ନିତାନ୍ତ ଦରକାର ଆମର ଜିଲ୍ଲା ପାଇଁ ନିତାନ୍ତ ଦରକାର ବ୍ଲଡ଼୍ ବ୍ୟାଙ୍କ ରହିଛି 3 କିଲୋମିଟର ଦୂରରେ ରାତିରେ ରୋଗୀମାନେ ଆସିଲେ ତା'ର ସେବା ପାଇପାରୁନାହାନ୍ତି ଆଉ ତା ସହିତ ମାଲକାନଗିରି ଜିଲ୍ଲାରେ ଆଜିକି ଦେଖିଥିବେ ଆଗରୁ ତ ଆମର ମାଲକାନଗିରି ଜିଲ୍ଲାରେ ଜିଲ୍ଲା ଭିତ୍ତିକ ନିଯୁକ୍ତି ଦିଆହେଉଥିଲା କିନ୍ତୁ ବର୍ତ୍ତମାନ ରାଜ୍ୟ ଭିତ୍ତିକ ନିଯୁକ୍ତି ହେଲା ପରେ ଆମର ପିଲାମାନେ କମ୍ପିଟିସନରେ କୌଣସି ଚାକିରି ପାଉନାହାନ୍ତି ସବୁ ବାହାର ଜିଲ୍ଲାର ପିଲା ଆସିକି ଚାକିରି ପାଉଛନ୍ତି ଆଉ ଆମର ଜିଲ୍ଲାର ପିଲା ଯାଇକି ବାହାରେ ଦାଦନ ଖଟିବାକୁ ଯାଉଛନ୍ତି ଏଇଟାକୁ ଆମେ ସମ୍ପୂର୍ଣ୍ଣ ବିରୋଧ କରୁଛୁ ତା ସହିତ ଟାଟା ଯେଉଁ ଇଲେକ୍ଟ୍ରିକ୍ ଟାଟାବାଲା ଯେଉଁ ଦାୟିତ୍ୱ ନେଇଛି ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟର ସିଏ ଆମର ଗରିବ ଜନସାଧାରଣଙ୍କୁ ବହୁତ ଅସୁବିଧା କରୁଛି ବିଲ୍ ଜବରଦସ୍ତି କଲେକ୍ସନ୍ କରୁଛି ଲୋକମାନଙ୍କର ଲାଇନ୍ ଡିସ୍କନେକ୍ଟ କରୁଛି ଆଉ ଠିକ୍ ଭାବରେ ସେବା ଯୋଗାଇ ପାରୁନାହିଁ ଏଇଟାକୁ ମଧ୍ୟ ଆମେ ବିରୋଧ କରୁଛୁ ଆଉ ଆମର ଯେଉଁ ବିଡ଼ି କଲେଜ ଗୋଟେ ଦୀର୍ଘ 5 ବର୍ଷ ହେଲା ଆମର ତିଆରି ହୋଇଥିଲା 12 କୋଟି ଟଙ୍କା ଖର୍ଚ୍ଚ ହୋଇଥିଲା ସରକାରଙ୍କର କିନ୍ତୁ ଆଜି ପର୍ଯ୍ୟନ୍ତ କାମ କାର୍ଯ୍ୟକ୍ରମ ହୋଇପାରୁନାହିଁ ଆମର ଯେଉଁ ଝିଅ ପୁଅମାନେ ଅଛନ୍ତି ସେମାନେ ବିଡ଼ି ପଢ଼ିବା କଥା ତାଲିମ ନେବା କଥା ସେମାନେ ଅନ୍ୟ ରାଜ୍ୟରେ ଯାଇକି ପାଠ ପଢ଼ୁଛନ୍ତି ଆଉ ଭୁବନେଶ୍ୱର ଯାଇକି ପାଠ ପଢ଼ୁଛନ୍ତି ଖର୍ଚ୍ଚାନ୍ତ ହେଉଛନ୍ତି ଏ ଜିଲ୍ଲାର ସେମିତି ମାନେ ଶିକ୍ଷାର ଭିତ୍ତି କିଛି ନାହିଁ ଯେତେବେଳେ ଶିକ୍ଷାର ଭିତ୍ତି କିଛି ନାହିଁ ସେମାନେ ପାଇବେ ଚାକିରି କେମିତି ଏଇଟାକୁ ସରକାର ଟିକେ ଦୃଷ୍ଟି ଦେବା କଥା ସରକାର ନିଜେ ଡିକ୍ଲେୟାର କରୁଛି ଯେ ଆମେ 30 ନମ୍ବର ଜିଲ୍ଲାରେ ଅଛୁ ଏଇଠି ଆଦିବାସୀ ବେଶୀ ଅଛନ୍ତି ହରିଜନ ଅଛନ୍ତି ଯେଉଁମାନେ କି ସରକାରଙ୍କର ସାହାଯ୍ୟ ପାଇବାରେ ବଞ୍ଚିତ ଅଛନ୍ତି ଏଇଟାକୁ ଆମେ ସମ୍ପୂର୍ଣ୍ଣ ବିରୋଧ କରୁଛୁ ଆମେ ଆଜି ଜିଲ୍ଲା ବନ୍ଦ ଡାକରା ଦେଇଥିଲୁ ଲୋକ ଆଜି ସମ୍ପୂର୍ଣ୍ଣ ଭାବରେ ସତ୍ୟପ୍ରତି ଆମକୁ ସମର୍ଥନ କରିଛନ୍ତି ତେଣୁ ଆମର ଜିଲ୍ଲାବାସୀକୁ ଧନ୍ୟବାଦ ଦେଉଛୁ ତା ସହିତ ଆମେ ଆପଣଙ୍କ ଆଗରେ କହି ରଖୁଛୁ ଯଦି ଆମର ଦାବି ପୂରଣ ନହେଲା ତାହେଲେ ଆଗାମୀ ଦିନରେ ନିଶ୍ଚିତ ଭାବରେ ଆମର ଆନ୍ଦୋଳନ ତୀବ୍ରତର କରିବୁ ଗଲା 23 ତାରିଖ ଦିନ ଆମେ 4ଟା ଦାବି ନେଇକି ଜିଲ୍ଲାପାଳଙ୍କୁ ଦେଇଥିଲୁ 10 ତାରିଖ ସୁଦ୍ଧା ଏ 4ଟା ଦାବିର ପୂର୍ଣ୍ଣକରଣ କଲେ ଜିଲ୍ଲା ବ୍ୟାପୀ ଆନ୍ଦୋଳନ ହେବ ବୋଲି କହୁଥିଲୁ 10 ତାରିଖ ସୁଦ୍ଧା କିଛି ଖୋଲେ ନାହିଁ ତ 10 ତାରିଖ ଦିନ ପ୍ରେସ୍ ମିଟ୍ କରିକି ଆମେ 14 ତାରିଖ ପାଇଁ ଜିଲ୍ଲା ବନ୍ଦ ଡାକରା ଦେଇଛୁ ଆମେ ଏଇଟା କୌଣସି ରାଜନୀତି ଉଦ୍ଦେଶ୍ୟ ନାହିଁ ଏଇଟା ଜିଲ୍ଲାର ସ୍ୱାର୍ଥ ଆପଣ ଦେଖିଥିବେ 10 କୋଟି ଖର୍ଚ୍ଚ କରିକି 5 ବର୍ଷ ହେଲା ବିଡ଼ି କଲେଜ ଯାଇକି ମାଲକାନଗିରି ପିଲା ସ୍ୱପ୍ନ ଦେଖୁଥିଲେ ବିଡ଼ି ପଢ଼ିବେ ବୋଲି ତାଙ୍କର ସ୍ୱପ୍ନ ହେଇ ରହିଗଲା ତାପରେ ଟାଟା ଆମେ ରାଜୀବ ଗାନ୍ଧୀ ବିଦ୍ୟୁତ ଯୋଜନାରେ 2ଟା ବଲ୍ବ ଗୋଟେ ଫ୍ୟାନ୍ ଫ୍ରି ଅଫ୍ କଷ୍ଟରେ ଗରିବ ପରିବାରକୁ ଆମେ ବିଦ୍ୟୁତ ଯୋଗାଇ ଦେଇଥିଲୁ ଟାଟା ସେ 15 ବର୍ଷର ପଇସା ଆଜି 62,000-65,000 ଜଣ ଜଣ ଘରକୁ ପଇସା ବିଲ୍ ଦେଇକି ଲାଇନ୍ କାଟୁଛନ୍ତି ତାଠୁ ଦୁଃଖର କଥା ଆଉ କିଛି ନାହିଁ ବ୍ଲଡ଼୍ ବ୍ୟାଙ୍କ 2018ରେ ମାଲକାନଗିରି ମେଡ଼ିକାଲ ହସ୍ତାନ୍ତର କରାଗଲା 5 ବର୍ଷ ହେଲାଣି ବ୍ଲଡ଼୍ ବ୍ୟାଙ୍କ ମାଲକାନଗିରିକୁ ସିଫ୍ଟ ହେଇନି ଲୋକ ନାହିଁ ଅବସ୍ଥା ହେଉଛନ୍ତି ତାପରେ ଜିଲ୍ଲା ନିଯୁକ୍ତି ଯେଉଁଟାକି ଆମର କଂଗ୍ରେସ ସରକାର ଥିଲା ବେଳକୁ ଜିଲ୍ଲା ନିଯୁକ୍ତି କରୁଥିଲୁ ଏ ସରକାର ଆସିଲା ପରେ ରାଜନିଯୁକ୍ତି କରିଦେଲେ ଜିଲ୍ଲା ପିଲା ଚାକିରି ପାଇପାରୁନାହାନ୍ତି ବାହାରକୁ ଯାଉଛନ୍ତି ଦାଦନ କଟିବା ପାଇଁ ଏସବୁ ଯାକ ଦାବି ଆଜି ସମ୍ପୂର୍ଣ୍ଣ ମାଲକାନଗିରି ଜିଲ୍ଲା ଠପ୍ ହୋଇପଡ଼ିଛି ଆଗାମୀ ଦିନ ଆମେ ଆମର ଷ୍ଟେଟ୍ ସଭାପତି ଶରତ ପଟ୍ଟନାୟକ ଯିଏ ଅଛନ୍ତି ତ ତାଙ୍କର ଆଦେଶକୁ ଆମେ ଫଲୋ କରୁଛୁ ଆଗାମୀ ଦିନ କ'ଣ କରାହେବ ସେ ଡାଇରେକ୍ସନ୍ ଦେବେ।